ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସତ୍ୟଜିତ ମୁଁ ପୁଣି ଥରେ ୱେଲକମ୍ କରୁଛି ଆପଣଙ୍କ ଓଡ଼ିଆ ଚ୍ୟାନେଲ ଓଡ଼ିଆ ହେଲ୍ପଲାଇନ୍କୁ। ଆଜିର ଏହି ଭିଡ଼ିଓରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଉପରେ ଡିସ୍କସ୍ କରିବାକୁ ଯାଉଛି, ସେଟା ହେଲା ହେୟାର ଫଲ୍ ବା ବାଳ କେମିତି ଝଡ଼େ। ଆଜିକାଲି ସମସ୍ତଙ୍କ ମନରେ ଏଇଟା ପ୍ରଶ୍ନ କି ବାଳ କ'ଣ ପାଇଁ ଝଡ଼ୁଛି, କେମିତି କମ୍ କରିବ ବାଳ ଝଡ଼ିବା। ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କ ସାଥିରେ ସେୟାର କରିଛି କି ବାଳ ଝଡ଼ିବାର କାରଣ କ'ଣ, ଆଉ କେମିତି କଲେ ବାଳ ଝଡ଼ିବା କମ୍ କରିପାରିବେ, ଆଉ କିଛି ଘର ଉପଚାର ମଧ୍ୟ କହିଛି। ଏହା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ ମେନି ମେନି ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍ ଫର୍ ସପୋର୍ଟିଂ ମି, କାରଣ ଆପଣ ହେଲ୍ପ ଆଉ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ମୁଁ ପ୍ରଥମେ କିଛି କଜ୍ କହୁଛି ଯାହାଦ୍ୱାରା ହେୟାରଫଲ୍ ହୋଇଥାଏ। ପ୍ରଥମେ ହେଲା ଷ୍ଟ୍ରେସ୍ଫୁଲ୍ ଲାଇଫ୍ ବା ଅଧିକ ଚିନ୍ତା। ଚିନ୍ତା ଆପଣ ବାଳ ଝଡ଼ିବାର ବହୁତ ବଡ଼ କାରଣ। ଏଥିପାଇଁ ଭଲ ଓ ସୁସ୍ଥ ଲାଇଫ୍ ଷ୍ଟାଇଲ୍ ଆପଣାନ୍ତୁ, ଅଧିକ ପାଣି ପିଅନ୍ତୁ, ଆଉ ସ୍ମୋକିଂ ଡ୍ରିଙ୍କିଂ କରୁଥିଲେ ସେଇଟା ଛାଡ଼ି ଦିଅନ୍ତୁ। ସେକେଣ୍ଡ ହେଲା ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଆପଣ ଯଦି ପୁଷ୍ଟିକର ଖାଦ୍ୟ ଖାଉନାହାନ୍ତି ସେଇଟା ବାଳ ଝଡ଼ିବାର ଗୋଟେ ବହୁତ ବଡ଼ କାରଣ। ସେଥିପାଇଁ ଆପଣ ଅଣ୍ଡା, ଚିକେନ୍, ମାଛ, ନନ୍ଭେଜ୍ ଉପରେ ଖାଆନ୍ତୁ, ଆଉ ଭେଜ୍ ଉପରେ ଦୁଧ, ଦହି, ଛେନା, ପନିର ମଧ୍ୟ ଖାଇପାରନ୍ତି। ଏହା ଛଡ଼ା ଆପଣ ସବୁଜ ପନିପରିବା ମଧ୍ୟ ଅଧିକ ଖାଆନ୍ତୁ, ଆଉ ଫଳମୂଳ ଯେମିତି ସେଓ, କମଳା ବଗେରା ଅଧିକ ଖାଆନ୍ତୁ। ଏହା ଆପଣଙ୍କ ବାଳକୁ ଭିଟାମିନ୍ସ, ମିନେରାଲ୍ସ ମଧ୍ୟ ପ୍ରୋଭାଇଡ଼୍ କରିବ, ଯାହା ଆପଣଙ୍କ ହେଲ୍ଦି ବାଳ ପାଇଁ କାମ ଦେବ। ଥାର୍ଡ଼ କଜ୍ ହେଲା ଡ୍ୟାଣ୍ଡ୍ରଫ୍। ଡ୍ୟାଣ୍ଡ୍ରଫ୍ ମଧ୍ୟ ହେୟାରଫଲ୍ର ଗୋଟେ ବହୁତ ବଡ଼ କାରଣ। ଏହା ମେନ୍ଲି ୟୁଥ୍ ଟାଇମ୍ରେ ହିଁ ହେଇଥାଏ। ଏଥିପାଇଁ ମୁଁ କିଛି ଘରୋଇ ଉପାୟ ଆଗକୁ କହିଛି, ଆଉ ସଜେଷ୍ଟେଡ଼୍ ସାମ୍ପୁରେ ଡଭ୍ ଡ୍ୟାଣ୍ଡ୍ରଫ୍ କେୟାର୍ ଗୋଟେ ଅଛି ସାମ୍ପୁ, ସେଇଟା ୟୁଜ୍ କରନ୍ତୁ, ବହୁତ ଭଲ କାମ ବି ଦେଉଛି। ଆଉ ଏମିତି ମେଡ଼ିସିନ୍ ସାଇଡ଼୍ ଇଫେକ୍ଟରେ ମଧ୍ୟ ହେୟାରଫଲ୍ ହୋଇଥାଏ, ଯଦି ଆପଣ କେହି ମେଡ଼ିସିନ୍ ଅଧିକ ୟୁଜ୍ କରୁଛନ୍ତି ତ ସେଥିପାଇଁ ମଧ୍ୟ ସାଇଡ଼୍ ଇଫେକ୍ଟ ହୋଇଥାଇପାରେ। ଚାଲନ୍ତୁ ଯିବା ଘରୋଇ ଉପଚାର ଗୁଡ଼ିକୁ। ପ୍ରଥମେ ହେଲା ଦହି, ଲେମ୍ବୁ ଆଉ ମେହେନ୍ଦି। 5-6 ସ୍ପୁନ୍ ଦହି ନିଅନ୍ତୁ, ଆଉ 2ଟି ଲେମ୍ବୁ କାଟି ସେଥିରେ ତା ପାଣି ମିଶାଇ ଦିଅନ୍ତୁ। ସେଥିରେ ମେହେନ୍ଦି ମିଶାଇ ଗୋଟେ ପେଷ୍ଟ ବନାନ୍ତୁ, ସେଇଟାକୁ ୟୁଜ୍ କରନ୍ତୁ। ସେଇଟାକୁ ବାଳର ସ୍କାଲ୍ପରେ ମସାଜ କରନ୍ତୁ। ସେ ପେଷ୍ଟକୁ ମୁଣ୍ଡରେ ଲଗାଇ 30 ମିନିଟ୍ ରଖନ୍ତୁ ବା ଅଧଘଣ୍ଟେ ରଖନ୍ତୁ। ତାପରେ ନର୍ମାଲ ମିନେରାଲ ସାମ୍ପୁରେ ସେଇଟା ୱାଶ୍ କରିଦିଅନ୍ତୁ। ସେକେଣ୍ଡ ଉପଚାର ହେଲା ଦହି ଆଉ ଅଣ୍ଡା। ସେମ୍ 5-6 ସ୍ପୁନ୍ ଦହି ନିଅନ୍ତୁ, ସେଇଥିରେ ଗୋଟେ ଅଣ୍ଡା, କଞ୍ଚା ଅଣ୍ଡା ବାଡ଼େଇ ବନେଇ ଦିଅନ୍ତୁ ପେଷ୍ଟ, ସେଇଟାକୁ ୟୁଜ୍ କରନ୍ତୁ। ଆଉ ଅଧଘଣ୍ଟା ପରେ ନର୍ମାଲ ମିନେରାଲ ସାମ୍ପୁରେ ସେଇଟା ୱାଶ୍ କରିଦିଅନ୍ତୁ। ଏବେ ହେଲା ଥାର୍ଡ଼ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଉପଚାର, ଯେଉଁଟା 3-4 ସ୍ପୁନ୍ ନଡ଼ିଆ ତେଲ ନିଅନ୍ତୁ, ସେଥିରେ ଗୋଟେ ପିଆଜ ଆଉ ଗୋଟେ ଆଲୋଭେରା, ସେଇଟାକୁ ଆଲୋଭେରାକୁ କାଟି କାଟି ଛୋଟ କରିକି ଆଉ ପିଆଜକୁ କାଟି ତାପରେ ଗ୍ରାଇଣ୍ଡ କରିଦିଅନ୍ତୁ। ସେଥିରେ ଯେଉଁ ରସ ବାହାରୁଛି ସେଇଟା ଭଲରେ ନଡ଼ିଆ ତେଲରେ ମିଶାଇ ଦିଅନ୍ତୁ, ଆଉ ସେଇଟାକୁ ନେଇ ସ୍କାଲ୍ପରେ ମସାଜ କରନ୍ତୁ କିଛି ସମୟ ପାଇଁ। ତାପରେ ସେଇଟା 30 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ମିନେରାଲ ସାମ୍ପୁରେ ସେଇଟା ୱାଶ୍ କରିଦିଅନ୍ତୁ। ଆଉ ଯଦି ଆପଣ ସାମ୍ପୁ ୟୁଜ୍ କରୁଛନ୍ତି ତ ସପ୍ତାହକୁ ଥରେ ବା 2 ଥର କରନ୍ତୁ, କାରଣ ଆମ ବଡି ଯେଉଁ ଏସେନ୍ସିଆଲ ଅଏଲ୍ ପ୍ରଡ୍ୟୁସ୍ କରେ ବାଳଙ୍କ ପାଇଁ ସେଇଟା ବି ସାମ୍ପୁ ସଫା କରିଦେଇଥାଏ, ତ ସେଇଟା ସପ୍ତାହକୁ ଥରେ ବା 2 ଥର ୟୁଜ୍ କରନ୍ତୁ, ଅଧିକା ନୁହେଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଆଉ ଯଦି ପସନ୍ଦ ଆସିଛି ତ ରେଡ଼୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଟ୍ ଲାଷ୍ଟ୍, ଜୟ ହିନ୍ଦ୍, ଜୟ ଭାରତ, ଆଇ ଲଭ୍ ମାଇ ଓଡ଼ିଶା।